ଆମ ଦେଶର ସ୍କୁଲର ଏକ୍ଜାମ୍ ବିଷୟରେ ତ ସମସ୍ତେ ଜାଣିଥିବେ, କିନ୍ତୁ ବିଶ୍ୱରେ ଏମିତି ଏକ ଦେଶ ଅଛି ଯେଉଁଠି ସ୍କୁଲ ଏକ୍ଜାମରେ କପି କଲାବେଳେ ଧରା ପଡ଼ିଲେ ସେହି ପିଲାକୁ ଜେଲ୍ ଦଣ୍ଡ ଦିଆଯାଇଥାଏ। ବା କ'ଣ ଆପଣ ଜାଣିଛନ୍ତି, ବିଶ୍ୱରେ ଏମିତି ଏକ ଦେଶ ଅଛି ଯାହାର କୌଣସି ପରମାନେଣ୍ଟ ରାଜଧାନୀ ନାହିଁ। ଆଜି ଆମେ ଏହି ଭିଡ଼ିଓରେ ବିଭିନ୍ନ ଦେଶ ବିଷୟରେ କିଛି ଇଣ୍ଟରେଷ୍ଟିଂ ଫ୍ୟାକ୍ଟ ବିଷୟରେ ଜାଣିବା, ସେଥିପାଇଁ ଭିଡ଼ିଓଟିକୁ ଶେଷ ପର୍ଯ୍ୟନ୍ତ ଦେଖନ୍ତୁ। ଫ୍ୟାକ୍ଟ ନମ୍ବର 10, କ'ଣ ଆପଣ ଜାଣିଛନ୍ତି ଚାଇନାରେ ପ୍ରତିବର୍ଷ ଚପ୍ଷ୍ଟିକ୍ ପାଇଁ 40 ଲକ୍ଷ ଗଛ କାଟି ଦିଆଯାଇଥାଏ। ଫ୍ୟାକ୍ଟ ନମ୍ବର 9, କ'ଣ ଆପଣ ଜାଣିଛନ୍ତି ଫିନଲ୍ୟାଣ୍ଡକୁ ହ୍ରଦର ଦେଶ କୁହାଯାଏ, କାରଣ ଫିନଲ୍ୟାଣ୍ଡରେ 1,87,888 ହ୍ରଦ ଅଛି। ଫ୍ୟାକ୍ଟ ନମ୍ବର 8, ନେପାଳ ଏକମାତ୍ର ଦେଶ ଯାହାର ଜାତୀୟ ପତାକା ସ୍କୁୟାର ବା ରେକ୍ଟାଙ୍ଗଲର ନୁହେଁ। ଫ୍ୟାକ୍ଟ ନମ୍ବର 7, ସ୍କଟଲ୍ୟାଣ୍ଡ ବିଶ୍ୱର ଏକମାତ୍ର ଦେଶ ଯେଉଁଠି ସବୁଠୁ ଅଧିକ ଲାଲ ରଙ୍ଗର କେଶ ଥିବା ଲୋକ ରୁହନ୍ତି। ଫ୍ୟାକ୍ଟ ନମ୍ବର 6, ଲିବିଆ ଏକ ଦେଶ ଯାହାର 99% ଭାଗ ମରୁଭୂମି ଅଛି। ଫ୍ୟାକ୍ଟ ନମ୍ବର 5, ବାଂଲାଦେଶରେ 15 ବର୍ଷର କୌଣସି ପିଲା ଫାଇନାଲ ଏକ୍ଜାମରେ କପି କଲାବେଳେ ଧରା ପଡ଼ିଲେ ତାକୁ ଜେଲ୍ ଦଣ୍ଡ ଦିଆଯାଇଥାଏ। ଫ୍ୟାକ୍ଟ ନମ୍ବର 4, ରୁଷିଆ ବିଶ୍ୱର ଏକମାତ୍ର ଦେଶ ଯାହାର ଗୋଟିଏ ଭାଗରେ ଦିନ ହୁଏ ତ ଅନ୍ୟ ଭାଗରେ ରାତି ହୋଇଥାଏ, କାରଣ ରୁଷିଆ 2ଟି ମହାଦେଶରେ ଆସିଥାଏ, ଏସିଆ ଓ ୟୁରୋପ। ଫ୍ୟାକ୍ଟ ନମ୍ବର 3, ନାଉରୁ ବିଶ୍ୱର ଏକମାତ୍ର ଦେଶ ଯାହାର କୌଣସି ପରମାନେଣ୍ଟ ରାଜଧାନୀ ନାହିଁ। ଫ୍ୟାକ୍ଟ ନମ୍ବର 2, ବିଶ୍ୱର ସବୁଠୁ ଲମ୍ବା ବର୍ଡର ଆମେରିକା ଓ କାନାଡ଼ା ମଧ୍ୟରେ ଅଛି, ଯାହାର ଲମ୍ବ ପ୍ରାୟ 8,891 କିଲୋମିଟର। ଫ୍ୟାକ୍ଟ ନମ୍ବର 1, ପାକିସ୍ତାନ ବିଶ୍ୱର ଏକମାତ୍ର ଲୋକତନ୍ତ୍ର ଦେଶ ଯାହାର କୌଣସି ପ୍ରଧାନମନ୍ତ୍ରୀ 5 ବର୍ଷ କାର୍ଯ୍ୟକାଳ ପୁରା କରିପାରିନାହାନ୍ତି, ଅର୍ଥାତ୍ ସ୍ୱାଧୀନ ହେବାଠାରୁ ଆଜି ପର୍ଯ୍ୟନ୍ତ କୌଣସି ବି ପ୍ରଧାନମନ୍ତ୍ରୀ 5 ବର୍ଷ କାର୍ଯ୍ୟକାଳ ସମ୍ପୂର୍ଣ୍ଣ କରିବାର ଅସମର୍ଥ। ଭିଡ଼ିଓଟି ପସନ୍ଦ ଆସିଲେ ଭିଡ଼ିଓଟିକୁ ଲାଇକ୍ କରନ୍ତୁ, ଶେୟାର କରନ୍ତୁ ଓ ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ।